ଏଇଟା ଗୋଟିଏ ନିନ୍ଦନୀୟ ବିଷୟ। ତାପରେ ଗୋଟିଏ ସଂସ୍ଥା ଯେଉଁଟାକି ଆସେମ୍ବଲି ମାନେ ଗୋଟିଏ ଧର୍ମ ସ୍ଥାପନ ଇନଷ୍ଟିଚ୍ୟୁସନ୍ ମନ୍ଦିର ସେଠି ଯେଉଁ ଲୋକଙ୍କ ଭଲ ପାଇଁ ଭବିଷ୍ୟତ ପାଇଁ ଚର୍ଚ୍ଚା ହୁଏ ସେଇ ସ୍ଥାନରେ ଏମିତି ନିନ୍ଦନୀୟ ଅବସ୍ଥା ହେଇକି ଜଣେ ବାଚସ୍ପତି ଉପରେ ଏଗୁଡ଼ିକ କାର୍ଯ୍ୟ କରିବା ବହୁତ ନିନ୍ଦନୀୟ। ଏମିତି ଅପମାନ କରିବା ଆମର ସଂସ୍କୃତିରେ ନାହିଁ। କାଲି ଯେଉଁ ପ୍ରକାର ଗୋଟେ ଘଟଣା ଦେଖିଲି ବିଧାନସଭାରେ, ମୋତେ ବୋଇଲେ ଆମର ସମାଜ ପ୍ରତି ଏଇଟା ଗୋଟେ ଅପମାନ। ଆମର ସଂଘ, ଆମର ସରକାର, ଆମର ଯେଉଁ ସମ୍ବିଧାନ ରହିଛି ସେଗୁଡ଼ାକ ପ୍ରତି ଗୋଟେ ଘୋର ଅପମାନ ହେଲା। ତେଣୁ କାଲିର ଘଟଣା ପରି ନ ଘଟୁ। ଆଉ କାଲିର ଘଟଣାରେ ବାଚସ୍ପତି ଯେଉଁ ଏଇ କେବଳ ଏଇ ବିଧାନସଭା କାର୍ଯ୍ୟକାଳ ପାଇଁ କରିଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ତାଙ୍କର ଏଇ ଯେଉଁ ପିରିୟଡ଼ଟା ଅଯୋଗ୍ୟ ଘୋଷଣା କରିଦେବା କଥା। ଗୋଟେ ବାଚସ୍ପତି କାଲି ସେ ଆସନରେ ବସିଛନ୍ତି, ଫେରେ ଗୋଟେ ମହିଳା ଯେଉଁମାନଙ୍କୁ ମହିଳାକୁ ସମ୍ମାନ ଦେଇଛନ୍ତି, ମହିଳା ପ୍ରତି ଯଦି ଏଇଟା ଗୋଟେ ଅସମ୍ମାନ ହେଲା, ଭଗବାନ ସେମାନଙ୍କୁ ସୁବୁଦ୍ଧି ଦିଅନ୍ତୁ, ଆଉ କେବେ ଏ ପ୍ରକାର ନ କରନ୍ତୁ। ବିଧାନସଭା ହେଉଛି ଗୋଟେ ମନ୍ଦିର, ଆମର ଲୋକତନ୍ତ୍ରର ଗୋଟେ ମନ୍ଦିର। ସେ ମନ୍ଦିରରେ ଯଦି ଏମିତି ଅଶୋଭନୀୟ ଘଟଣା ଘଟେ, ଆମର ନେକ୍ସଟ ଜେନେରେସନକୁ ଆମେ କ'ଣ ବୋଲି ଆମେ ଏ ଜିନିଷ ବିଷୟରେ କହିବା? ତେଣୁ ମୁଁ ଅତିଶୟ ଦୁଃଖର ସହିତ ଏ ଘଟଣାକୁ ନିନ୍ଦା କରୁଛି। ଆଉ ଏଇଟା ପୁନରାବୃତ୍ତି ଯେମିତି ନ ହଉ ତାର ତଦନ୍ତ ହଉ। ସେଇଟା ନିଶ୍ଚିତ ଭାବରେ ନିନ୍ଦନୀୟ, କାରଣ ବିଧାନସଭା ହେଉଛି ଗଣତନ୍ତ୍ରର ଏକ ଶୃଙ୍ଖଳାର ଏକ ଗୃହ, ଯେଉଁଥିରେ କି ବିଧାନସଭାରୁ ହିଁ ଗଣତନ୍ତ୍ରର ସ୍ୱର ସୃଷ୍ଟି ହୁଏ। ସେ ସ୍ୱର ଯଦି ବିଶୃଙ୍ଖଳିତ ହୋଇଯିବ ତାହେଲେ ଗଣତନ୍ତ୍ର ବିଶୃଙ୍ଖଳିତ ହୋଇଯିବ। ଏବଂ ଭବିଷ୍ୟତରେ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ଯେ ଏପରି ଘଟଣା ଯେମିତି ପୁନରାବୃତ୍ତି ନ ହୁଏ। ପହଲାରୁ ଏକା ବିଜେପି ସବୁବେଳେ ତାଙ୍କର ଆଚରଣ ଉଚ୍ଚାରଣ ସବୁବେଳେ ମହିଳାଙ୍କ ପ୍ରତି ଖରାପ, ମହିଳାଙ୍କ ପ୍ରତି ଦୁର୍ବ୍ୟବହାର ସେମାନେ ସବୁବେଳେ କରସନ୍। ଆଜି ଯେହେତୁ ଆମର ମହିଳା ବାଚସ୍ପତି, ପହିଲା ମହିଳା ବାଚସ୍ପତି, ସେ ଯେତେବେଳେ ସେଥିରେ ତାଙ୍କର ପୋଡ଼ିୟମ୍ରେ ବସିଥିଲେ, ସେମାନେ ତାଙ୍କ ଉପରେ ଡାଲି ମାଡ଼ କଲେ, ସେଇଟା ତ ବହୁତ ନିନ୍ଦନୀୟ ହେ। ମୁଇଁ ତ ନିନ୍ଦା କର୍ମି, ସେଥର ଘୋର ନିନ୍ଦା କର୍ମି। ପହିଲାରୁ ଏକା ବିଜେପି ଭାଇ ଚାହୁଁଛେ କି ଏଇଟା ଗୋଟେ ଭୋଟ୍ ବ୍ୟାଙ୍କ ହେ, ମହିଳାମାନଙ୍କର ତାର୍ମାନେ ସଶକ୍ତିକରଣ କରିବା ନାଁରେ ରିଜର୍ଭେସନ୍ କାଟାଗୋରିଜରେ ସେ ଖାଲି ଭୋଟ୍ ହେତେବା ଲାଗି ଚାହୁଁଛେ, ଲେକିନ୍ ଉଚିତ ସମ୍ମାନ ସେ ମହିଳାକେ କେବେ ବି ଦେବା ଲାଗି ନେଇ ଚାହିଁବାର। ଆଉ ସେମାନେ ସବୁବେଳେ ମହିଳାମାନେ ଅଗ୍ରଗତି କରବାରେ ବିଜେପି ହିଁ ଅବଷ୍ଟାକେଲ ବୋଲି ମୁଇଁ ମୋର ଯାହା ଭାବୁଛେ ମୁଇଁ କହୁଛେ। ବାଚସ୍ପତି ଯେନ୍ ବି ଡିସିଜନ୍ ନେଇଛନ୍ କି ସେମାନଙ୍କୁ ସସ୍ପେଣ୍ଡ କରବାର କଥା, ସେଇଟା ଜେନୁଇନ୍ ହେ, ସେମାନଙ୍କୁ ସସ୍ପେଣ୍ଡ ହିଁ କରବାର କଥା। ଯେହେତୁ ସବୁବେଳେ ବିଧାନସଭାରେ ସେମାନେ ସବୁବେଳେ ସମସ୍ତଙ୍କୁ ଖାଲି ଗୁରୁତ୍ୱାରୋପ କରସନ୍, ଦୋଷାରୋପ କରସନ୍, ତାଙ୍କର ଆଉ କିଛି କାମ ନେନ। ବିଜେପି ବିଧାୟକଙ୍କର ଆଚରଣକୁ ମୁଁ ତୀବ୍ର ନିନ୍ଦା କରୁଛି। ଆଗରୁ ସେମାନଙ୍କର ଉଚ୍ଚାରଣ ଠିକ୍ ନଥିଲା, ବର୍ତ୍ତମାନ ଆଚରଣ ଠିକ୍ ନାହିଁ। ସରକାର ମାଆକୁ ସମ୍ମାନ କ'ଣ ସାରା ଓଡ଼ିଶାକୁ ଶିଖାଇଥିବା ବେଳେ ବିଜେପି କ'ଣ ଶିଖିଲା? ଡାଲି ମାଡ଼କୁ ମୁଁ ଘୋର ନିନ୍ଦା କରୁଛି। ଏବଂ ବାଚସ୍ପତି ଯେଉଁ ପଦକ୍ଷେପ ନେଇଛନ୍ତି, ସେମାନଙ୍କୁ ନିଲମ୍ବନ କରିଛନ୍ତି, ସେଥିରେ ମୁଁ ଖୁସି ବ୍ୟକ୍ତ କରୁଛି। ଧନ୍ୟବାଦ ଦେଉଛି ମାନନୀୟ ବାଚସ୍ପତିଙ୍କୁ। ସେ ଜଣେ ଶିକ୍ଷିତ ଲୋକ ହେଇକି ଏପରି କରିବା ନିନ୍ଦନୀୟ ଘଟଣା, କାରଣ ସେ ଡକ୍ଟରେଟ୍ ଉପାଧି ପାଇ ଜଣେ ସାଇଣ୍ଟିଷ୍ଟ ହେଇକି କିପରି ଏମିତି କଲେ, ମୁଁ ମଧ୍ୟ ଦୃଢ଼ ନିନ୍ଦା କରୁଛି। ବିଧାନସଭା ଦେଖନ୍ତୁ, ସେ ହେଉଛି ଗୋଟେ ମନ୍ଦିର ସଦୃଶ୍ୟ, ଆଉ ସେଇ ମନ୍ଦିରର ସଦୃଶ୍ୟ ମୁଖ୍ୟ ହେଉଛନ୍ତି ଆମର ବାଚସ୍ପତି। ଲୋକ ପ୍ରତିନିଧି ଲୋକ ତାମାନେ ନିର୍ବାଚିତ କରିକି ତାଙ୍କୁ ପଠାଇଛନ୍ତି, ଯେଉଁ ଜାଗାରେ ଲୋକଙ୍କର ଦୁଃଖ ପ୍ରକାଶ କରିବାର କଥା ସେମାନେ ସଦାବେଳେ ସରକାରଙ୍କ କାମକୁ ବିରୋଧୀ କରିକି ପୋଡ଼ିୟମ୍ ଉପରେ ଚଢ଼ି ଯାଉଛନ୍ତି, ନାରାବାଜି ଦେଉଛନ୍ତି, ସେଟା ଅନ୍ୟ କଥା। କିନ୍ତୁ ଯେହେତୁ ବାଚସ୍ପତି ଗୋଟେ ସର୍ବଦଳୀୟ ହୋଇଯାଉଛନ୍ତି, ବାଚସ୍ପତି ହେଲା ପରେ ସେ ସମସ୍ତଙ୍କ ପାଇଁ ସମାନ, ଏଣୁ ତାଙ୍କ ଯେଉଁ ବିଜେପି ବାଲେ କାଲି ଯେଉଁ ବ୍ୟବହାର କରିକି ଡାଲି ଫିଙ୍କିଲେ, ସେଟା ମୁଁ ଘୋର ନିନ୍ଦା କରୁଛି ଏବଂ ନାରୀ ଜାତି ପ୍ରତି ଅସମ୍ମାନ ବୋଲି ମୁଁ ପ୍ରକାଶ କରୁଛି। ପବିତ୍ର ଗୃହ, ଆମର ବାଚସ୍ପତି ହେଉଛନ୍ତି ସର୍ବୋଚ୍ଚ ପଦବୀ, ଏବଂ ବାଚସ୍ପତିଙ୍କ ଉପରେ ଏଭଳିଆ ଯେଉଁ ଆଚରଣକାରୀ କରିଛନ୍ତି ବିଜେପି ବିଧାୟକ ଦୁଇ ଜଣ ଯେଉଁ ଡାଲି ଫୋପାଡ଼ିଛନ୍ତି, ଏହା ଶିକ୍ଷା ଓ ସଂସ୍କୃତିର ଅଭାବ ବୋଲି ମୁଁ କହିବି। ବିଜେପିର ବିଧାୟକମାନଙ୍କର ଶିକ୍ଷା ଓ ସଂସ୍କୃତିର ଅଭାବ ଅଛି। ଏଭଳିଆ କେବେ କୌଣସି ବାଚସ୍ପତି ଭଳିଆ ପଦବୀକୁ ଏଭଳିଆ କରାଯାଏ ନାହିଁ।
दस दृढ़ भाव निंदा करुच्ची जहाँ दरकार दाबी मध्यम विधानसभा कराए प्रश्न मध्यम उत्तर मगा जाए और बाचस्पति समस्त को समदृष्टि देखि था तो यह आचरण को दृढ़ भाव निंदा करुचु आया करवाटा जो सस्पेंड कराई विधानसभा स्वागत करुचु ये हवा दरकार था।